ଜମିବାଡ଼ିକୁ କେନ୍ଦ୍ର କରି ମାରପିଟ୍ ହେବାରୁ 5 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲା ସୁର ମ୍ୟୁନିସିପାଲିଟି ଖରିଦା ଗ୍ରାମରେ 2 ପରିବାର ମଧ୍ୟରେ ମାରପିଟ୍ ହୋଇ 5 ଜଣ ଆହତ ହୋଇଛନ୍ତି, ଯାହାକି ଉଭୟ ପରିବାରଙ୍କ ମଧ୍ୟରେ ଘର ସମ୍ମୁଖ ସରକାରୀ ଜମିକୁ ଲାଗିଥିବା ରାସ୍ତାକୁ ନେଇ ଖଣ୍ଡା ଓ ବାଡ଼ିରେ ଆକ୍ରମଣ ଓ ପ୍ରତ୍ୟାକ୍ରମଣ ହୋଇଥିଲା, ଫଳରେ 5 ଜଣ ଆହତଙ୍କୁ ସୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।